ଯେତେବେଳେ ମୁଁ ଦହି କରିବି ସେଥିପାଇଁ ମୁଁ ରେଡ଼ି କରି ରଖିଥିଲି। ତ ମୁଁ ସେଇଟା ଦେଇଦେଇଛି ଦେଖନ୍ତୁ। ତାପରେ ମୁଁ ସେଥିରେ ଲୁଣ ଆଡ଼୍ କରିଦେବି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଛି। ମୁଁ ଲଙ୍କାଗୁଣ୍ଡ ଏଥିପାଇଁ କରୁନି କାରଣ ଘରେ ବେବି ବି ଖାଏ। ତ ମୁଁ ସେଥିପାଇଁ ଲଙ୍କାଗୁଣ୍ଡ ଆଡ଼୍ କରିନି। ଆପଣ ଯଦି ଦରକାର ହେଲେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଲଙ୍କା ଚପ୍ କରି ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ ବହୁତ ଭଲ ଭାବରେ ବହୁତ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ଦହି। ତାପରେ ଆମେ ସେଥିରେ ଗୋଟେ ଗିନା ପାଣି ଆଡ଼୍ କରିଦେବା। ଦେଖନ୍ତୁ ପାଣି ଆଡ଼୍ କରିଦେଲେ ଆମର ରେଡ଼ି ହେଇଗଲା ଆମର ଦହି। ତ ବିରିୟାନୀ ସହିତ ଖାଇବା ପାଇଁ ଆମର ଦହି ରେଡ଼ି ହେଇଯାଇଛି। ଦେଖନ୍ତୁ ତାକୁ ଟିକେ କୁଲ୍ କରିବା ନିହାତି ଦରକାର। ଗରମ ଗରମ ବିରିୟାନୀ ସହିତ ଥଣ୍ଡା ଦହି ଖାଇବାର ଟେଷ୍ଟ ହିଁ ଅଲଗା। ତ ମୁଁ କୁଲ୍ କରିବା ପାଇଁ ଫ୍ରିଜ୍ରେ ରଖିଦେଇଛି ଦେଖନ୍ତୁ ଦହି। ଆଉ ବିରିୟାନୀ ଆମର ପୁରା ରେଡ଼ି ହେଇଗଲା ପୁରା ଘଣ୍ଟେ ପରେ। ଦେଖନ୍ତୁ ବହୁତ ଭଲ ଭାବରେ କୁକ୍ ହେଇଛି। ଆଉ ଚିକେନ୍ ଗୁଡ଼ାକୁ ମୁଁ ଆଗରୁ କୁକ୍ କରିନଥିଲି। ତ ଚିକେନ୍ ଗୁଡ଼ା ବି କୁକ୍ ହେଇଯାଇଛି। ବହୁତ ଟେଷ୍ଟ ହେଇଥିଲା, ବହୁତ ସୁପର୍ ହେଇଥିଲା। ଆପଣ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ।